ମୌସୁମୀ ବର୍ଷାର ପ୍ରଥମ ଛୁଆଁରେ ହସୁଛି ଧରା, ଆଉ ପ୍ରଫୁଲ୍ଲିତ ହୋଇଛି ଚଷା ପୁଅ। ଚାଷ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀମାନେ। ବର୍ଷକର ଫସଲ ଅମଳ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଚାଷୀ। ପୁରୀ ଜିଲ୍ଲା ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳର 70% ଲୋକେ ଚାଷ ଉପରେ ନିର୍ଭର କରୁଛନ୍ତି। ଧାନ ଚାଷ ଏମାନଙ୍କର ହେଉଛି ମୁଖ୍ୟ ଫସଲ। ଅସ୍ତରଙ୍ଗ ବ୍ଲକରେ 9,815 ହେକ୍ଟର ଚାଷ ଜମି ଥିବାବେଳେ ଧାନ ଚାଷ ପାଇଁ 8,780 ହେକ୍ଟର ଚାଷ ଜମିରେ ଧାନ ହୋଇଛି। ହେଲେ ବିଳମ୍ବରେ ବର୍ଷା ହେତୁ ଚାଷ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୋଇଥିଲା। ହେଲେ ବିଳମ୍ବରେ ମୌସୁମୀ ଆସିଥିଲେ ମଧ୍ୟ ଏବେ ବର୍ଷା ପାଣି ପାଇଁ ଚାଷ କାର୍ଯ୍ୟ ଆରମ୍ଭ କରିଛି ଚାଷୀ। ତଳିପଳି ଟିକେ ଇଏ କରିକି ଟିକେ ଘାସ ଫାସ ବାଛିକିରି ତାକୁ ଟିକେ ଯେମିତି ସୁରକ୍ଷା ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ହଁ, ଭଲ ଚାଷ ହେବ ବୋଲି ଆମେ ଜାଣିଛୁ। ବର୍ଷା ତ ଟିକେ କମ କ'ଣ ଏ ବର୍ଷ କହିଛି, ଆମେ ଛୋଟ ବିହନ ଆଣିକିରି ଟିକେ ଯୋଗାଡ଼ କରୁଛୁ। ବାହାର ପକାଇଲା ତ ଏବେ ବିହନ ବୁଣିବା ପାଇଁ ଅଳ୍ପ ବର୍ଷା ହେଉଛି, ଏବେ ହଣାହଣି କରି କଟାକଟି କରି ବିହନ ଟିକେ ପୁଣିକି ସଂଗ୍ରହ କରୁଛୁ। କିନ୍ତୁ ସରକାରୀ ବିହନ ଏବେ ପର୍ଯ୍ୟନ୍ତ ଆସିନାହିଁ। ଯାହା ଘରେ ଧାନ ଆମେ ରଖିଛୁ ସେଗୁଡ଼ା ଉଣାବୁଣି କରିକି ତଳିଭଳି କରିବୁ ବୋଲି ଚେଷ୍ଟା କରୁଛୁ ଆଉ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଲଗାତାର 3 ଦିନ ବର୍ଷା ହେବା ପରେ ହେକ୍ଟର ହେକ୍ଟର ଜମିରେ ହଳ କରିବା ସହିତ ବିହନ ବୁଣାବୁଣି ଆରମ୍ଭ କାର୍ଯ୍ୟ କରିଦେଇଛନ୍ତି ଚାଷୀ। ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରି ଶୀଘ୍ର ଚାଷ କାମ ସାରିବା ପାଇଁ ଲାଗି ପଡ଼ିଛନ୍ତି। ସେପଟେ ଚାଷ କାର୍ଯ୍ୟ ପାଇଁ ଚାଷୀ ଅନେକ ବାଧାବିଘ୍ନ ଦେଇ ଗତି କରୁଥିବା ବେଳେ ଚାଷୀ ଅନେକ ସମୟରେ ଦୈବ ଦୁର୍ବିପାକ ସମ୍ମୁଖୀନ ହୋଇଥାଏ। ତଥାପି ଚାଷ ତାର କୌଳିକ ବୃତ୍ତି ରକ୍ଷା କରି ଅନେକ ଲୋକଙ୍କ ମୁହଁରେ ଆହାର ଦେବା ପାଇଁ ଅଣ୍ଟା ଭିଡ଼ିଛି। ମୌସୁମୀ ବର୍ଷା ରହିଲେ ଚାଷ କାର୍ଯ୍ୟ ଭଲ ହେବ ବୋଲି ଆଶା ବାନ୍ଧି ରଖିଛନ୍ତି ଚାଷୀ। ଭଲ ବର୍ଷା ହେଲେ ଭଲ ଚାଷ ହେବ, କିନ୍ତୁ ତଳି ଏବେ ପଡ଼ିଗଲାଣି, ତଳି ଗୋଟେ ଗୋଟେ କିଏ ରହିଲାଣି, ଗୋଟେ ଗୋଟେ ରହିଲାଣି। ତେଣୁକରି ବର୍ଷା ଆଗକୁ ହେଲେ ଭଲ ଚାଷଟି ହେବ, ତେଣୁକରି ବହୁତ ବିଳମ୍ବରେ ଆସିଲା ବର୍ଷା ଆଉ। ଅନ୍ୟପଟେ କୃଷି ଅଧିକାରୀ ସୂଚନା ଦେଇଛନ୍ତି ଯେ ମୌସୁମୀ ବର୍ଷା ବିଳମ୍ବରେ ଆସିଥିଲେ ମଧ୍ୟ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଦେଲେଣି। ଭିତରେ 8,780 ହେକ୍ଟର ହେଉଛି ଆମର ପ୍ୟାଡି ଏରିଆ ଅସ୍ତରଙ୍ଗରେ, 1,035 ହେକ୍ଟର ହେଉଛି ଆମର ଅଣଧାନ ଏରିଆ, ଯେଉଁଠିକି ଆମର ଧାନ ଚାଷ ମୁଖ୍ୟତଃ ଖରିଫ ସିଜିନରେ କରାଯାଏ। ଯେଉଁଠି ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ ମଧ୍ୟ, ଯେହେତୁ ବର୍ଷା ସିଜିନ ଆସିଗଲାଣି, ଏବେ ଆମର ଚାଷ କାର୍ଯ୍ୟ ଆରମ୍ଭ ହେଇଗଲାଣି ଏବଂ ବିହନ ମଧ୍ୟ ସମସ୍ତେ ପ୍ରସ୍ତୁତ କରି ରଖିଛନ୍ତି, ଗଚ୍ଛିତ କରି ରଖିଛନ୍ତି ଏବଂ ସବୁ ସୋସାଇଟିରେ ମଧ୍ୟ ମିଳୁଛି। ସେମାନେ ଧୀରେ ଧୀରେ ସେଟାକୁ ନେଇଯାଆନ୍ତୁ ଏବଂ ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତୁ। ଚଳିତ ବର୍ଷ ଚାଷ କାର୍ଯ୍ୟ ହୋଇଥିଲେ ମଧ୍ୟ ସଳ ସାରିବାକୁ ଲାଗି ପଡ଼ିଛନ୍ତି ଚାଷୀ। ବର୍ଷା ଜାରି ରହିଲେ ଶୀଘ୍ର ବେଉଷଣ ସରିବ ବୋଲି ଆଶା ବାନ୍ଧିଥିବା ବେଳେ ମୌସୁମୀ ବର୍ଷା ଚାଷ କାର୍ଯ୍ୟ କରିବା ପାଇଁ ଚାଷୀଙ୍କୁ ଉତ୍ସାହିତ କରିଛି। ଚାଷ ତରତର ବଣିଜ ମଠ ଏହି ଲୋକବାଣୀଟି ଚାଷୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଥିବା ବେଳେ ମୌସୁମୀ ବର୍ଷା ବିଳମ୍ବରେ ଆସିଥିଲେ ମଧ୍ୟ ମୌସୁମୀ ବର୍ଷାର ଅୟରମ୍ଭରେ ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନେ ବିହନ ବୁଣିବା ସହିତ ତଳି ମଧ୍ୟ ପକାଇଛନ୍ତି ଓ ଆନନ୍ଦର ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ବର୍ଷାକୁ। ଯଦି ଭଲ ବର୍ଷା ହେବ ତାହେଲେ ଚଳିତ ବର୍ଷ ଭଲ ବେଉଷଣ ହେବ ବୋଲି ଆଶା କରିଛନ୍ତି ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନେ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।